ଆଜିର ଅନୁଚିନ୍ତା ବହିକୁ ଯେଉଁ ବହି ଆପଣମାନେ ପଢ଼ୁଛନ୍ତି, କିଛି ଲୋକ ଅଛନ୍ତି ଆଜ୍ଞା, ମୁଁ ଦେଖିଛି ବହି ପଢ଼ିସାରିବେ, ମୋଟା ବହି ହେଇଥିବ, ତାକୁ ମୁଣ୍ଡ ତଳେ ଦେଇକି ତକିଆ ଭଳିଆ କରିକି ଶୋଇପଡ଼ିବେ। ବହୁତ ବଡ଼ ଭୁଲ ଆଜ୍ଞା। ସାତ ଜନ୍ମ ପର୍ଯ୍ୟନ୍ତ ମୂର୍ଖ ହୁଅନ୍ତି ଯେଉଁମାନେ ମୁଣ୍ଡ ତଳେ ବହିକୁ ତକିଆ ଭଳି କରି ଶୁଅନ୍ତି। ବହିକୁ କେବେ ମୁଣ୍ଡ ତଳେ ତକିଆ ଭଳି ବ୍ୟବହାର କରିବେନି, ଏବଂ ତକିଆ ତଳେ ବହି ରଖି ତକିଆ ଉପରେ ମୁଣ୍ଡ ରଖି କେବେ ଶୋଇବେନି, ମନେ ରଖିଥାନ୍ତୁ। ଏବଂ ପୃଷ୍ଠା ଓଲଟେଇଲା ବେଳେ, ଯେତେବେଳେ ବହିର ପୃଷ୍ଠା ଆମେ ଓଲଟାନ୍ତି, ଛେପ ପାଟିରୁ ଆଣିକି ପୃଷ୍ଠା ଓଲଟାନ୍ତି, କେବେ ବି ସେ କାମ କରିବେନି। ସାତ ଜନ୍ମ ମୂର୍ଖ ହୁଅନ୍ତି ଏ କାମ କଲେ। ଏହା ପାଳନ କଲେ ଆପଣଙ୍କର ମଙ୍ଗଳ, ଏବଂ ମା ସରସ୍ୱତୀ ଆପଣମାନଙ୍କ ପ୍ରତି କଲ୍ୟାଣ ଦାୟିକା ହେବେ। ଏହା ପାଳନ କରନ୍ତୁ ଆଜ୍ଞା। ଗୀତା।